हेलो फ्रेंड, ମୁଁ ହେଉଛି ଦୁଷ୍ମନ୍ତ କ୍ରିଷ୍ଣାଟେକ୍ ଏକାଡେମୀରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆପଣମାନେ ଥମ୍ବନେଲରେ ଦେଖିପାରିଥିବେ, ଆଜି ଆମେ ଆପଣଙ୍କୁ ତିନୋଟି ନ୍ୟୁ ଡିଜାଇନର ଓଡ଼ିଆ ଫଣ୍ଟ ଦେବାକୁ ଯାଉଛୁ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଫ୍ରେଣ୍ଡ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନେ ଏହି ଫଣ୍ଟଟିକୁ କେମିତି ପାଇପାରିବେ ତାହା ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଗୁଗଲ କ୍ରୋମଟି ଓପନ୍ କରନ୍ତୁ। ଏଇଠି ଟାଇପ୍ କରନ୍ତୁ youtube.com। ପ୍ରେସ୍ ଏଣ୍ଟର। ଦେଖନ୍ତୁ ଫ୍ରେଣ୍ଡ, ୟୁଟ୍ୟୁବଟି ଓପନ୍ ହୋଇଗଲା। ଏଇଠି ଲେଖିବେ ଆମ ଚ୍ୟାନେଲର ନାମ KRISHNA କ୍ରିଷ୍ଣା TECH ଏକାଡେମୀ। ତାପରେ ସର୍ଚ୍ଚ କିରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମ ଚ୍ୟାନେଲଟି ଶୋ କରୁଛି। এই ଚ୍ୟାନେଲଟିକୁ ଓପନ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନଟି ମିଳିଯିବ। ତ ଫ୍ରେଣ୍ଡ, ଫୋନଟିକୁ ଡାଉନଲୋଡ଼ କରିବା ପାଇଁ ଏଠାରେ ମୋରରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଫୋନଟିର ଡାଉନଲୋଡ଼ ଲିଙ୍କ ଦିଆଯାଇଛି। ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବଂ ଏଠାରୁ ଆପଣ ଡାଉନଲୋଡ଼ କରିଦିଅନ୍ତୁ। তো ফ্রেন্ড, ফোনটি ডাউনলোড হয়ে সারিছি। তো ফ্রেন্ড, ডাউনলোড কমপ্লিট ହେଲା ପରେ ଆପଣ এই ফাইলটিରେ রাইট ক্লিক କରି ଷ୍ଟାର୍ଟ କରିନିଅନ୍ତୁ। ତାପରେ ଫୋଲ୍ଡରଟିକୁ ଓପନ୍ କରନ୍ତୁ। ଏଠାରେ ତିନୋଟି ଫଣ୍ଟ ଅଛି। এই ଫଣ୍ଟଟିକୁ ସିଲେକ୍ଟ କରନ୍ତୁ ଏବଂ ଇନଷ୍ଟଲରେ କ୍ଲିକ୍ କରିଦିଅନ୍ତୁ। ଫଣ୍ଟଟି ଇନଷ୍ଟଲ ହୋଇଗଲା। ବର୍ତ୍ତମାନ ଫଟୋସପଟିକୁ ଓପନ୍ କରିବା। ଓପନ୍ କରିବା ପାଇଁ ଏଠାରେ ଟାଇପ୍ କରିବା ଫଟୋସପ୍। ଏଠି ଏଡୋବ ଫଟୋସପ୍ CC 2019 ଆସିଯାଇଛି। ଏଠାରେ କ୍ଲିକ୍ କରିଦେବା। ତାପରେ ଏଠାରେ କ୍ଲିକ୍ କରିବା କ୍ରିଏଟ୍ ନ୍ୟୁ। टाइप 2 ରେ क्लिक କରିଦେବା। ଏଇଠି ଲେଖିବା ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ରାଜକୁମାରୀ ଫଣ୍ଟ। ଆଉ ଗୋଟେ ଫଣ୍ଟ ଲେଖିବା, ଡିଲିଟ୍ କରିଦେବା, ବାହାଘର। ବାହାଘର। ରାବଣ। फ्रेंड,
तो फ्रेंड भिडियोटी केमिति लागिला जदि भल लागिथिबो ताहेले भिडियोटीକୁ लाइक करंतु शेयर करंतु एवं आपनको मतामत निश्चित भाବରେ कमेंट लिखि जणांतु। तो फ्रेंड आज एतिकी पुणी देखा हबो नेक्स्ट वीडियो रे। जय जगन्नाथ।